ମୁଁ କହିବାର କଥା ହଉଛି ତମେ ଏବେ କଣ କରୁଛ? ଏବେ ଥଣ୍ଡା ପିଉଛି ଆପଣ ଝିଅ ଦେଖିବାକୁ ୱେଟ୍ କରିଛି କିନ୍ତୁ ଟିକେ କୁହନ୍ତୁ ଜଲଜିରା ନେଇକି ସାଙ୍ଗରେ ଆସିବେ ପ୍ଲିଜ୍। ସାମାନ୍ୟ କଥାକୁ ବୁଲଉଛ ଗିରିଗିରି। ମୁଁ କହିବାର ଉଦ୍ଦେଶ୍ୟ ହଉଛି ତମେ ଏବେ ବଞ୍ଚିବା ପାଇଁ କଣ କରୁଛ? ହାଏ ଖାଇବା କୋଉଠୁ ଆସେ? ରୋଷେଇ ଘରୁ ରୋଷେଇ ଘରକୁ ପରିବା କୋଉଠୁ ଆସେ? ମାର୍କେଟରୁ ମାର୍କେଟରୁ ପରିବା ଘରକୁ କିଏ ଆଣେ? ବାପା ଆଣନ୍ତି। ବାପାଙ୍କ ପକେଟକୁ ପଇସା କୋଉଠୁ ଆସେ? ହଁ ପେନ୍ସନ୍ରୁ। ଘୃଣା ବହୁରେ ଲାଗିଲା। ଆରେ ମୁଁ କହିବାର ଉଦ୍ଦେଶ୍ୟ ହଉଛି ତମେ ବଞ୍ଚିବା ପାଇଁ କଣ କର? କହିଲି ତ ଖାଉଛି ପିଉଛି ନାଚୁଛି। আরে বাবা তুমি নাচ কোন পাই কি? ମୋ ପୁଅ ୟୁଟ୍ୟୁବର। ଲାଇକ୍ ସେୟାର କମେଣ୍ଟ। ମୁଁ ଦାଣ୍ଡ ମକୁନ୍ଦପୁରର ଦଣ୍ଡି ମରା ମୁଣ୍ଡି ଆଖି ବାଳରେ ଗଣ୍ଠି ପକେଇଦେବା ମଣିଷ। ୟାକୁ ଝିଅ ଦେବି? ଆଜ୍ଞା କହୁନାହାନ୍ତି ଜଲଜିରା ଆଣିବ। ଜଲଜିରା କାହିଁକି ଲଞ୍ଚ ଟାଇମ ହେଲାଣି ଲଞ୍ଚ କରିଦେଇକି ପଳେଇବ।